ବାଲିଗୁଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା' ପାଟଖଣ୍ଡା ମା ନିଜ ପାଞ୍ଚ ଭଉଣୀକୁ ନେଇ ବାହାରିଛନ୍ତି ନଗର ପରିକ୍ରମା। ସଜେଇ ହୋଇଛି ପୁରା ବାଲିଗୁଡ଼ା ସହର। ମା ବରାଳ ଦେବୀଙ୍କ ପୀଠରେ ପ୍ରସ୍ତୁତ ହୋଇଛି ମା ପାଟଖଣ୍ଡାଙ୍କ ଅସ୍ଥାୟୀ ମଣ୍ଡପ। ଏଠାରୁ ମା ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ଭକ୍ତମାନେ ମାଙ୍କ ଦର୍ଶନ କରି ହେଉଛି ଭାବ ବିହୋଳ। ଆଉ ସନ୍ଧ୍ୟାରେ ବଡ଼ ପଟୁଆରରେ ବାହାରି ବାଲିଗୁଡ଼ା ଏନ୍ଏସିର ଗଳିକନ୍ଦି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମା ପାଟଖଣ୍ଡା ଯାତ୍ରାର ରହିଛି ସ୍ୱତନ୍ତ୍ର ପରିଚୟ ଓ ନିଆରା ପରମ୍ପରା। ଏଠି ଏକସାଥିରେ ପାଞ୍ଚ ଭଉଣୀ ତଥା ମା ଦକ୍ଷିଣକାଳୀ, ମା ମହାମୟୀ, ମା ବରାଳ ଦେବୀ, ମା ଡେଙ୍ଗଶୀଲ ଓ ମା ଦୁର୍ଗାଙ୍କୁ ନେଇ ମା ପାଟଖଣ୍ଡାଙ୍କ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଠାକୁରାଣୀଙ୍କ ଏହି ଅଲୌକିକ ଯାତ୍ରା ସମୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରବଳରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ମାଙ୍କ ଅସ୍ଥାୟୀ ମଣ୍ଡପରେ ଦର୍ଶନ କଲେ ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଅନ୍ୟତମ ନିଆରା ଯାତ୍ରା ମା ପାଟଖଣ୍ଡା ତାଙ୍କର ଚାରି ଭଉଣୀଙ୍କ ସାଥିରେ ଧରିକିରି ବାଲିଗୁଡ଼ାର ପ୍ରତ୍ୟେକ ସାହି ପ୍ରତ୍ୟେକ ଗଳିକି ନଗର ଭ୍ରମଣ କରି ମାଙ୍କ ଭୋଗ ଆଳତି ଗ୍ରହଣ କରିଥାନ୍ତି। ଆଉ ପ୍ରତ୍ୟେକ ସାହି ଗଳି ଗନ୍ଧି ବୁଲିକି ସମସ୍ତଙ୍କ ଉପରେ ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ ଶୁଭ ଦୃଷ୍ଟି ପକାଇଥାନ୍ତି। ଭଲ ଆଡ଼ମ୍ବରରେ ଚାଲିଛି, ବହୁତ ଦିନ ହେଲା ବନ୍ଦ ହେଇକି ଥିଲା। ଆଉ ଏବେ ମା ପାଟଖଣ୍ଡା ତାଙ୍କ ପାର୍ଶ୍ୱ ଦେବୀମାନଙ୍କୁ ଧରି ନଗର ପରିକ୍ରମା କରୁଛନ୍ତି। ସାଇ ସାଇ ଯାଇକି ବାଣ ରୋଷଣୀ ବହୁତ ଧୁମ୍ଧାମ୍ ସହିତ ପାଳିତ ହେଉଛି। ବହୁତ ଖୁସି ମନାଉଛନ୍ତି ବି ନଗରବାସୀ, ବହୁତ ସଂଖ୍ୟାରେ ଲୋକମାନେ ରହୁଛନ୍ତି। ଆଉ ମିନା ବଜାର ଆସିଛି, ସବୁ ଗଳି କନ୍ଦି ମା ନଗର ଭ୍ରମଣ କରୁଛନ୍ତି। ଆମେ ବହୁତ ଆନନ୍ଦ। ମା ପାଟଖଣ୍ଡା ଠାକୁରାଣୀ ଯାତ୍ରା ସମୟରେ ପ୍ରତି ସନ୍ଧ୍ୟାରେ ସନ୍ଧ୍ୟା ଆଳତି ସାରି ବାଲିଗୁଡ଼ା ଏନ୍ଏସିର ଗଳିକନ୍ଦି ବୁଲି ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଭକ୍ତ ମାଙ୍କ ଚରଣ ଧୋଇ ଆଶୀର୍ବାଦ ଲାଭ କରୁଥିବା କହିଛନ୍ତି ଭକ୍ତ। ଅନ୍ୟପଟେ ମାଙ୍କ ନଗର ପରିକ୍ରମା ସମୟରେ ଆୟୋଜନ ହେଉଥିବା ବିଭିନ୍ନ ପଟୁଆର ଲୋକଙ୍କୁ ଆକୃଷ୍ଟ କରୁଥିବା ବେଳେ ସହରର ବିଭିନ୍ନ ଗଳିରେ ଗଢ଼ି ଉଠିଥିବା ବିଭିନ୍ନ ଆକର୍ଷଣୀୟ ମେଢ଼, ଆଲୋକ ସଜା ଓ ମୀନା ବଜାର ଲୋକଙ୍କ ମନୋରଞ୍ଜନ ପାଇଁ ଖୋରାକ ଯୋଗାଇଛି। ଠାକୁରାଣୀ ଯାତ୍ରା ଚାଲିଛି, ମା ପାଟଖଣ୍ଡାଙ୍କର ଏହି ଐତିହାସିକ ଠାକୁରାଣୀ ଯାତ୍ରା। ପ୍ରତ୍ୟେକ ଦିନ ମା ପାଟଖଣ୍ଡା ତାଙ୍କର ଚାରି ଭଉଣୀକୁ ନେଇ ପ୍ରତ୍ୟେକ ଦିନ ସାଇ ସାଇ ଚାରି ସାଇ ଭ୍ରମଣ କରନ୍ତି ଏବଂ ଏ କଳା ସଂସ୍କୃତିକୁ ନେଇକରି ପ୍ରତ୍ୟେକ ସାହିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ମାଙ୍କର ଅଶେଷ କୃପାରୁ ପୁଣି ଥରେ ଆମ ଅଞ୍ଚଳରେ ବାଲିଗୁଡ଼ା ଗ୍ରାମରେ ଅବସ୍ଥାପିତ ହେଉଛନ୍ତି। ମା ପାଟଖଣ୍ଡା ବିଜେ କରିଛନ୍ତି ଏବଂ ପ୍ରାଣଦେବୀଙ୍କ ଆମର ଅସ୍ଥାୟୀ ପୀଠ ହୋଇଛି। ସେ ପାଞ୍ଚ ଠାକୁରାଣୀଙ୍କୁ ନେଇ ନଗର ପରିକ୍ରମା ଚାଲିଛି। ପ୍ରତ୍ୟେକ ଦିନ ମା ପାଟଖଣ୍ଡା ନଗର ପରିକ୍ରମା କରୁଛନ୍ତି। ସନ୍ଧ୍ୟା ସମୟରେ ବିରାଟ ପଟୁଆର ସହିତ ସ୍ଥାନୀୟ କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରାଧାନ୍ୟ ଦିଆଯାଇଥିବା ଦେଖିବାକୁ ମିଳୁଛି। ବାଲିଗୁଡ଼ାରୁ ରାମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।